No. ଦେଖନ୍ତୁ ତ କେତେ ମୋତେ ନିଜେ ନିଜେ ଲଗେଇ ଦେଉଛି ପିଲାଟା। ସେଟା ମୁଣ୍ଡରେ ଲଗାନ୍ତି କି ମା? ସେଟା ମୁଣ୍ଡରେ ଲଗାନ୍ତି? ସେଟା ହାତରେ ଲଗାନ୍ତି, ଗୋଡ଼ରେ ଲଗାନ୍ତି, ମୁହଁରେ ଲଗାନ୍ତି। ତୁମେ କାହିଁ ମୁଣ୍ଡରେ ଲଗାଉଛ? ସେଟା କ'ଣ ତେଲ? ସେଟା କ'ଣ ତେଲ? ସେଟା କାହିଁ ଲଗାଉଛ? ସେଟା ମୁହଁରେ ଲଗାନ୍ତି ବେଟା, ହାତରେ ଲଗାଅ, ଗୋଡ଼ରେ ଲଗାଅ, ଗୋଡ଼ରେ ଲଗାଇ ଦିଅ। ହଁ ହଁ ହେଇଗଲା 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 ବାଏ ବାଏ କରିଦିଅ, ବାଏ ବାଏ କରିଦିଅ। ହଁ ହଁ ହେଇଗଲା ହେଇଗଲା।
बाय बाय कर दियो टी बाय बाय कर दियो जदि भिडियोटी भल लगी लाइक शेयर कमेंट करेंगे नमस्कार।